ଏସିଆରେ କ୍ରିକେଟର ମହାମୁକାବିଲା। ସୁପର ସଣ୍ଡେରେ ସୁପର ଫାଇଟ। ମହାମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଭାରତ ବନାମ ପାକିସ୍ତାନ। ଛଅଟି ଶକ୍ତିଶାଳୀ କ୍ରିକେଟିଂ ଦେଶକୁ ନେଇ ଆରମ୍ଭ ହୋଇଯାଇଛି ବ୍ୟାଟଲ। ନୂଆ ଅବତାରରେ ଏଥର ଏସିଆ କପ। ଏଥର ଦର୍ଶକ ଦେଖିବେ ଛକା ଚୌକାର ବର୍ଷା। 50-50 ନୁହେଁ, ଚଳିତ ଥର ହେବ T20 ଧମାକା। ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ 2022। T20 ଫର୍ମାଟରେ ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଆୟୋଜକ ଶ୍ରୀଲଙ୍କା ସାମ୍ନାରେ ରହିଛି ଆଫଗାନିସ୍ତାନ। ଶ୍ରୀଲଙ୍କା ଏସିଆ କପ୍ ଆୟୋଜନର ଅଧିକାର ପାଇଥିଲେ ମଧ୍ୟ ମ୍ୟାଚ୍ଗୁଡ଼ିକ UAE ଖେଳାଯିବ। ଲଙ୍କାରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବାରୁ ଟୁର୍ଣ୍ଣାମେଣ୍ଟକୁ ଦୁବାଇ ସ୍ଥାନାନ୍ତରିତ କରାଯାଇଛି। ଚଳିତ ଟୁର୍ଣ୍ଣାମେଣ୍ଟ ରାଉଣ୍ଡ ରବିନ୍ ଫର୍ମାଟରେ ଖେଳାଯାଉଛି। ଏହାର ଅର୍ଥ ଛଅଟି ଟିମ୍କୁ ଦୁଇଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଦଳ ନିଜ ନିଜ ଗ୍ରୁପ୍ରେ ପରସ୍ପର ସହ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଏହାପରେ ଦୁଇଟି ଗ୍ରୁପ୍ରୁ ଟପ୍ ଚାରୋଟି ଦଳ ସୁପର ଫୋର୍ରେ ପ୍ରବେଶ କରିବେ। ସେଠାରେ ପୁଣି ଥରେ ସବୁ ଦଳ ପରସ୍ପର ସହ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ସୁପର ଫୋର୍ର ଟପ୍ ଦୁଇଟି ଟିମ୍ ଫାଇନାଲ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ। ଏଥର ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଓ ହଂକଂ ଥିବାବେଳେ ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶ। ସେପଟେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମୁକାବିଲା ରବିବାର ସନ୍ଧ୍ୟା 7:30 ଖେଳାଯିବ, ଭାରତ ବନାମ ପାକିସ୍ତାନ। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ। 2021 T20 ବିଶ୍ୱକପ୍ରେ ପାକିସ୍ତାନ ଦୁବାଇରେ ହିଁ ଭାରତକୁ ଏକତରଫା ଭାବେ ପରାସ୍ତ କରିଥିଲା। ଏହାର ପ୍ରତିଶୋଧ ନେବାକୁ ରୋହିତ ଶର୍ମା ଆଣ୍ଡ କୋ ପୁରା ସୁଯୋଗ ଅପେକ୍ଷାରେ ରହିଛନ୍ତି। ରାଇଭଲରି କି ସବାଲ ହେଇ ଦୋନୋ ଅଚ୍ଛେ ଟିମ୍ ହେ ଆମନେ ସାମନେ ଖେଳେଙ୍ଗେ ଅଚ୍ଛା କ୍ୱାଲିଟି ମ୍ୟାଚ୍ ତ ହୋଗା ହି ଔର ଉସକେ ବାରେ ମେ ଚର୍ଚ୍ଚା ହୋଗି ବଟ ଆଇ ଏମ୍ ଶ୍ୟୋର କି ଦୋନୋ ଟିମ୍ କେ ଲିଏ ୟେ ଏକ ଜଷ୍ଟ ମ୍ୟାଚ୍ ହେ ଜୋ ଦୋନୋ ଟିମ୍ କୋଶିଶ କରେଗି ଜିତନେ କେ ଲିଏ ତୋ ହମାରେ ଲିଏ ବି ହମାରା ଫୋକସ ବି ୟହି ହେ କି ବାହାର ସେ ହାଇପ ଆପ ଲୋକ ବନାଇଏ ବଟ ଅନ୍ଦର ସେ ହମ ହମାରା କାମ କରେଙ୍ଗେ ଫୋକସ କରେଙ୍ଗେ ଗେମ୍ କେ ଉପର ଔର ଖେଳନେ କି ଅଚ୍ଛା ଖେଳନେ କି କୋଶିଶ କରେଙ୍ଗେ। ଏବେ ଆସନ୍ତୁ ଜାଣିବା କେବେ ଅଛି ଭାରତର ମ୍ୟାଚ। 28 ଅଗଷ୍ଟରେ ଭାରତ ବନାମ ପାକିସ୍ତାନ, ସ୍ଥାନ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। 31 ଅଗଷ୍ଟରେ ଭାରତ ବନାମ ହଂକଂ, ସ୍ଥାନ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ତେବେ ଏସିଆ କପ୍ର ଡିଫେଣ୍ଡିଂ ଚାମ୍ପିୟନ ହେଉଛି ଭାରତ। ସେହିପରି ଟିମ୍ ଇଣ୍ଡିଆ 7 ଥର ଏସିଆ କପ୍ ଜିତିଛି। ମ୍ୟାଚ୍କୁ ନେଇ ଦୁଇ ଦେଶର କ୍ରିକେଟ ଫ୍ୟାନ୍ସ ମାନେ ବେଶ ଉତ୍ସାହିତ। ସୋସିଆଲ ମିଡିଆରେ ଫ୍ୟାନ୍ସ ଫାଇଟ୍ ଜୋରଦାର। ଏବେ ଅପେକ୍ଷା ସୁପର ସଣ୍ଡେର ଏହି ସୁପର ବ୍ୟାଟଲ୍କୁ। ରିପୋର୍ଟ ଅର୍ଗସ୍ ନ୍ୟୁଜ।